ବନ୍ଧୁଗଣ ବର୍ତ୍ତମାନ କିଛି ଲୋକଙ୍କର ଧାନ ମଣ୍ଡିର ଯାହାକି ମେସେଜ ଆସି ସାରିଛି ଏବଂ କିଛି ଲୋକଙ୍କର ଆସିନାହିଁ। ତ କେମିତି ଆପଣ ନିଜେ ନିଜର ଜାଣିପାରିବେ ଡେଟ୍ ଏବଂ ମେସେଜ କେମିତି ଜାଣିପାରିବେ ତାହା ଆସନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା। ଫୁଡ୍ ଓଡ଼ିଶା ପୋର୍ଟାଲର ଏହି ପେଜକୁ ଆସିଯିବେ ଯାହାକି ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଜାଣିବା ପାଇଁ। ତ ଏଠାରେ ଯାହାକି ଏହି ପେଜଟି ବର୍ତ୍ତମାନ କାମ କରୁନି, ଏହି ପେଜର ଡାଇରେକ୍ଟ ଲିଙ୍କଟି ମୁଁ ଡେସ୍କ୍ରିପସନରେ ଦେଇଯିବି। ସେଠାରୁ ଆପଣ ନିଜର ଯାହାକି ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ନିଜର ସୋସାଇଟି, ତାପରେ ଜିପି ଏବଂ ଭିଲେଜ ସିଲେକ୍ଟ କରିକି ଶୋ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଶୋ ଉପରେ କ୍ଲିକ୍ କରୁଛି କିନ୍ତୁ ଏଠାରେ ଫାର୍ମର ଲିଷ୍ଟ ଏଠାରେ ଶୋ କରୁନି। ତ ଆପଣ ଯଦି ନିଜେ ଜାଣିଛନ୍ତି ଫାର୍ମର କୋଡ୍ ଜାଣିଛନ୍ତି ନିଜର, ତାହେଲେ ଆପଣ ମେସେଜଟି ପାଇପାରିବେ। ସେଥିପାଇଁ କୌଣସି ବି ଏକ ବ୍ରାଉଜରକୁ ଚାଲିଯିବେ ଏବଂ ସେଠାରେ ସର୍ଚ୍ଚ କରିନେବେ ଫୁଡ୍ ଓଡ଼ିଶା, ତାପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବେ। ପ୍ରଥମ ଲିଙ୍କରେ କ୍ଲିକ୍ କରିନେଲା ପରେ କିଛି ପ୍ରକାର ପପଅପ୍ଟି ଶୋ ହେବ। ପପଅପ୍କୁ ତାପରେ ନେକ୍ସଟ ଏଠାରେ ଆପଣଙ୍କୁ ଅନଲାଇନ୍ ସର୍ଭିସେସ୍ ଉପରେ ଦେଖିବାକୁ ମିଳିଯିବ। ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିନେବେ। ତାପରେ ସେକେଣ୍ଡର ଯାହାକି ଟ୍ରାନ୍ସପାରେନ୍ସି ପୋର୍ଟାଲରେ କ୍ଲିକ୍ କରିନେବେ। ଏଠାରେ ଯାହାକି ପ୍ରୋକ୍ୟୁରମେଣ୍ଟ, ତ ଏହି ଜିନିଷଟି ହେଉଛି ଆମର କାମର ଜିନିଷ। ତ ଏଠାରେ ଦେଖିପାରୁଥିବେ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ, ଭେରିଫାଏଡ୍ ଫାର୍ମର ରେଜିଷ୍ଟ୍ରେସନ ରିପୋର୍ଟ, ନାଓ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍। ତ ଏଠାରେ ଆପଣଙ୍କୁ ଇନକ୍ୱାରି ଟୋକନ୍ ଷ୍ଟାଟସ୍ ଅଣ୍ଡର PPAS, ତ ଏଠାରେ କ୍ଲିକ୍ କରିନେବାକୁ ପଡ଼ିବ। ଫାର୍ମର କୋଡ଼୍ଟି ଆପ୍ଲାଏ କରିନେବେ। ଫାର୍ମର କୋଡ଼୍ ଏଠାରେ ଏଣ୍ଟର କଲା ପରେ ଚେକ୍ ଉପରେ କ୍ଲିକ୍ କରିନେବେ। ତାପରେ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। OTP ଦେଇଦେଲା ପରେ ଆପଣଙ୍କ ମେସେଜଟି ସକ୍ସେସଫୁଲି ଆପଣଙ୍କ ମୋବାଇଲ ନମ୍ବରକୁ ଚାଲିଯିବ। ତ ଏହା ରହିଛି ପ୍ରୋସେସ୍। ତାପରେ ଆସନ୍ତୁ ଆମେ ଆଉ ଥରେ ଫାର୍ମର କୋଡ଼୍ କେମିତି ଜାଣିବା ତାହା ଚେଷ୍ଟା କରିବା। ତ ନାଓ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ 3 ନମ୍ବରରେ। ତ କ୍ଲିକ୍ କରିନେଲି, ତାପରେ କିଛି ପ୍ରକାର ଶୋ କଲା। ତ ଏଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ତ ଏଠାରେ ଦେଖିପାରୁଥିବେ ଶୋ ମାରିଲା ପରେ ମଧ୍ୟ ଏଠାରେ ଆସୁନି। ତ ଯାହାକି ବର୍ତ୍ତମାନ ଆପଣଙ୍କ ଟୋକନଟି ଅଟୋ ଜେନେରେଟ୍ ମାଧ୍ୟମରେ ହିଁ ଆସୁଛି। ତ ସେଥିପାଇଁ ଆପଣଙ୍କୁ ଗୋଟିଏ କିମ୍ବା 2 ଦିନ ୱେଟ୍ କରିବାକୁ ପଡ଼ିବ। ତାପରେ ସକ୍ସେସଫୁଲି ଆସିଯିବାର କଥା। ଯଦି ଆସୁନାହିଁ, ଯଦି ଅଧିକ ଇନଫର୍ମେସନ୍ ଏବଂ ବର୍ତ୍ତମାନ ହିଁ ଚାହୁଁଛନ୍ତି, ତାହେଲେ ଆପଣ ଦେୟମୁକ୍ତ ଟୋଲ୍ ଫ୍ରି ନମ୍ବର 1967କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତାପରେ ଟୋକନ୍ ସମ୍ବନ୍ଧୀୟ ସୂଚନା ଉପରେ ନମ୍ବର 5ରେ ଆସିଥାଏ, ସେଠାରେ କ୍ଲିକ୍ କରିପାରିବେ କିମ୍ବା 2 ନମ୍ବରରେ କ୍ଲିକ୍ କରିବେ ବୈଷୟିକ ଜ୍ଞାନ ସମ୍ବନ୍ଧୀୟ ସୂଚନା ପାଇଁ ଏବଂ ସେଠାରେ ଆପଣ ନିଜର ନାମ, ଡିଷ୍ଟ୍ରିକ୍ଟ ଏସବୁ ଦେଇକି ଇନଫର୍ମେସନ୍ ଦେଇକି ଜାଣିପାରିବେ। ତ ଏମିତି ହିଁ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ